ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରିଛି ମୋର ଏକ ନ୍ୟୁ ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜି ହେଉଛି କାର୍ତ୍ତିକ ମାସର ଶେଷ ସୋମବାର, ମୋର ଓଷା। ମୁଁ ଏଠି ମନ୍ଦିର ଯିବା ପାଇଁ ମୋର ପୂଜା ଥାଳିକି ସଜାଡ଼ୁଛି। ମୁଁ ସବୁଦିନ ନର୍ମାଲ୍ ପୂଜା କରେ, ଆଜି ହେଉଛି ଯେହେତୁ ଲାଷ୍ଟ ପାଳି, ତ ଆଜି ବହୁତ ଭଲ ଭାବରେ ପୂଜା କରିବି। ଯାଉଛି ଏବେ ଯିବି ମନ୍ଦିର, ତ ସବୁ ଜିନିଷ ମୁଁ ଆରେଞ୍ଜମେଣ୍ଟ କରିସାରିଲାଣି। ଏଇଠି ଦେଖନ୍ତୁ, ମୁଁ ଦହି ଛେନା କରିଥିଲି, ଦହି ଛେନା ବି ମନ୍ଦିରକୁ ନେଇକି ଯାଉଛି। ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲି, ବହୁତ ହି ବଢ଼ିଆ ହେଇଥିଲା। ମୁଁ ଏଠି ମନ୍ଦିର ପାଇଁ ବାହାରିଗଲି, ଆଉ ଦେଖନ୍ତୁ ମୋ ପୂଜା ଥାଳି ପୁରା ରେଡ଼ି। ଏବେ ମୁଁ ମନ୍ଦିରରେ ପହଞ୍ଚିଗଲି। ସାଧାରଣତଃ ସୋମବାର ମନ୍ଦିର ବହୁତ ଜାମ୍ ଥାଏ, ପୁଣି କାର୍ତ୍ତିକ ମାସ, କିନ୍ତୁ ମନ୍ଦିର ଏତେ ଫ୍ରି ଥିଲା, କେହି ବି ଲୋକ ନଥିଲେ, ପୁରା ଖାଲି ଖାଲି ମନ୍ଦିର ଥିଲା। ଦେଖନ୍ତୁ ଅଳ୍ପ କିଛିଟା ଲୋକ ଥିଲେ, ତ ମୁଁ ବହୁତ ହି ଭଲ ଭାବରେ ପୂଜା କରିଥିଲି। ପୁରା ଶାନ୍ତି ଲାଗିଲା ବାବାଙ୍କୁ ପୂଜା କରିବାକୁ ଶେଷ ଦିନରେ। ବହୁତ ହି ଭଲରେ ପୂଜା ଅର୍ଚ୍ଚନା କରିସାରିବା ପରେ ମୁଁ ଯାଇଥିଲି ପ୍ରାଚୀ ମନ୍ଦିରକୁ। ଦେଖନ୍ତୁ ଏଇଠି ମୋର ପୂଜା ଷ୍ଟାର୍ଟ ହେଇଗଲାଣି। କରିସାରିବା ପରେ ଏବେ ଆମେ ପ୍ରାଚୀ ନଦୀକୁ ଆସିଯାଇଥିଲୁ। ଫ୍ରେଣ୍ଡସ୍, ଆପଣମାନେ ତ ପ୍ରାଚୀ ନଦୀ ବିଷୟରେ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କୁ କହି ରଖୁଛି ଯେ ବହୁତ ହି ପବିତ୍ର ପୁଣ୍ୟା ନଦୀ ପ୍ରାଚୀ। ମାଆ ଗଙ୍ଗା ମାତାଙ୍କଠୁ ବି 100 ବର୍ଷ ବଡ଼। ଏଠି ସମସ୍ତେ ପିଣ୍ଡଦାନ କରନ୍ତି, ଅସ୍ଥି ବିସର୍ଜନ କରନ୍ତି, ବୁଡ଼ ମଧ୍ୟ ପକାନ୍ତି। ବହୁତ ହି ପବିତ୍ର ସ୍ଥାନ, ବହୁତ ହି ପବିତ୍ର ନଦୀ। ତ ଏଠି ମୁଁ ଫାର୍ଷ୍ଟ ସୋମବାର ଦିନ ଓଷା କରିବା ପାଇଁ ସଂକଳ୍ପ ଯେଉଁ ନେଇଥିଲି, ତ ଆଜି ଲାଷ୍ଟ, ତ ମୁଁ ସେଇ ସଂକଳ୍ପକୁ ଭାଙ୍ଗିବି ବା ଓଷା ଶେଷ କରିବା ପାଇଁ ଏଇ ପୂଜାଟା ମୁଁ କରିଥିଲି। ତ ଏଇଠି ଭାଇନା ମୋର ପୂଜା କରିଦେଉଛନ୍ତି। माधव माधव हरि माधव माधव हरि सरंती सकल कार्य श्री माधव अपवित्रम पवित्र माधुर्वा वसति सर्वदा धन्तार शुचि हि पाप हूँ पाप कर्म प्राइमांस विपक्ष सर्व पाप हरि सर्व क्लेश हरि सर्व दुख हर हरि ओम बड़ मंत्र सह निर्गुप्त ऋषि शीत जंग आप देवता प्राची तीर्थे बेले गोपनीश्वर मध्ये अंतर्विधि पीठे जगन्नाथ समिते सप्त नदी तीर तो मनस्कामना पूर्ण हो कृपा ग्रहणे विनियोग ଚନ୍ଦନାସନ ମହାପୁଣ୍ୟ ପବିତ୍ର ପାପନାସନ ଆପଦା ହରତ ନିତ୍ୟ ଲକ୍ଷ୍ମୀ ବସନ୍ତି ସର୍ବଦା ଗୋବିନ୍ଦ ପୁନରିକାକ୍ଷ ରକମା ସଣାଙ୍ଗତ ଓମ୍ ବିଷ୍ଣୁ ଆର ବିଷ୍ଣୁ ଆର ବିଷ୍ଣୁ ହୁଁ ଅତେହ ମା ସପ୍ତମ୍ଭେ କାର୍ତ୍ତିକ ମାସେ ଶୁକ୍ଳ ପକ୍ଷେ ଚତୁର୍ଦଶତୀ ଥୁ ଚନ୍ଦ୍ର ମାସରେ ଅଶ୍ୱିନୀ ନାମ ନକ୍ଷତ୍ରେ ମେଷ ରାଶି ଶ୍ରୀ ଭାସ୍କର ନାଗସୂତ୍ର କାଶ୍ୟପଗୋତ୍ରେ ସତନାଲା ସୁନନ୍ଦା କାଶ୍ୟପଗୋତ୍ରେ ସୁନନ୍ଦା ଦେବଦାସ ଯଜମାନୀ ପ୍ରାଚୀ ତୀର୍ଥେ ମନସ୍କାମନା ସଂକଳ୍ପ କାଳ ଭବନ୍ତି ଅଛନ୍ତି ପାଠ ସୁଧ ଢାଲେ ଅସନ ସଂକଳ୍ପିତା ତାଙ୍କର ମଣି ସିଦ୍ଧ ପକ୍ଷ ନମସ୍କାର କର ଜେଦାଗ୍ରତମ ଜ୍ୟୋତିଷା ଜ୍ୟୋତିରେକ୍ଷ ନରକତ ଏବଂ ପଞ୍ଚଦେବତା ଆୟୁ ଆସନ ନମ ପଞ୍ଚଦେବତା ଆୟୁ ପାଦାସନ ନମ ପଞ୍ଚଦେବତା ଆୟୁ ପୁଷ୍ପ ସୁଧା ନମ ପଞ୍ଚଦେବତା ଆୟୁ ଚନ୍ଦନାୟ ନମ ପଞ୍ଚଦେବତା ଆୟୁ ଅର୍ଜୁନ ସୁଧା ନମ ପାଟିରେ ଏପଟି ବୋଲା ପଞ୍ଚଦେବତା ଆୟୁ ଆଳତି ସମର ବିୟା ଆମି ଏହି ପଞ୍ଚ ନମ ଗଙ୍ଗାଦେବତା ଆୟୁ ପାଦାସନ ନମ ଗଙ୍ଗାଦେବତା ଆୟୁ ପୁଷ୍ପ ନମ ଗଙ୍ଗାଦେବତା ଆୟୁ ସର୍ବଜ୍ୟୋତିର୍ମୟ ଚନ୍ଦନାୟ ନମ ଗଙ୍ଗାଦେବତା ଆୟୁ ଅର୍ଜୁନ ସୁଧା ନମ ପାଟିରେ ଗଙ୍ଗାଦେବତା ତାର ମନସ୍କାମନା ପୂର୍ଣ୍ଣ କରନ୍ତୁ। ସକାଳୁ ଆରୋଗ୍ୟ ସକାଳୁ ଦୁଃଖ ଦୂର କରନ୍ତୁ। ସର୍ବ ବ୍ୟାଧିରୁ କୂଳ ଉଜ୍ଜଳ ହୁରାଦ ଦ୍ୱାରା ଦୋଷ ସମସ୍ତ ପରିବାର ସୂଚନା ହୁଅନ୍ତୁ। ଗଙ୍ଗାଦେବତା ଆୟ ନମଃ। ସର୍ବଂ ତୁଳତଂ ଧ୍ୟାତ ସର୍ବଂ ତୁଳତଂ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ପଶ
ଏବେ ମୁଁ ପୂଜା ସାରି କରି ଅନ୍ତର୍ବେଦୀ ମଠକୁ ଆସିଗଲି। ଏହି ଅନ୍ତର୍ବେଦୀ ମଠ ଆମ ପ୍ରାଚୀନ ନଦୀ କୂଳରେ ଅବସ୍ଥିତ। ତ ଏଇଠି ଦେଖନ୍ତୁ ମାଆ ମାନେ ଯେଉଁମାନେ ହବିଷ କରିଛନ୍ତି ସମସ୍ତେ ଏଠି ପୂଜା କରୁଛନ୍ତି ଭଲ ଭାବରେ। ତ ଏଠି ପ୍ରଭୁ ଜଗନ୍ନାଥ, ଲୋକନାଥ, ହନୁମାନ ସମସ୍ତେ ଅଛନ୍ତି। ସାଧାରଣତଃ ଆମ ଓଡ଼ିଆ ରୀତିନୀତି ଅନୁସାରେ ଅସ୍ଥିଦାନ ବା ପିଣ୍ଡଦାନ କରିସାରିବା ପରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଲୋକନାଥଙ୍କୁ ଦର୍ଶନ କରାଯାଇଥାଏ। ତ ଏଇଠି ଜଗନ୍ନାଥଙ୍କ ମନ୍ଦିର, ଲୋକନାଥଙ୍କ ମନ୍ଦିର ଅଛି। ବହୁତ ହି ଶାନ୍ତ ଏବଂ ବହୁତ ଭଲ ଜାଗା। ଏଠି ମଧ୍ୟ ବହୁତ ପ୍ରକାରର ଫଙ୍କସନ୍ ଫେଷ୍ଟିଭାଲ ମଧ୍ୟ କରାଯାଇଥାଏ। ତ୍ରିବାଣୀ ଅମାବାସ୍ୟା ମଧ୍ୟ ଏଠି କରାଯାଇଥାଏ। ବହୁତ ହି ଭଲ ଜାଗା, ବହୁତ ହି ସୁନ୍ଦର ଜାଗା ଦେଖନ୍ତୁ ଆପଣମାନେ। ତ ଏଇଟା ବହୁତ ହି ପବିତ୍ର ସ୍ଥାନ। ଏଠି ଦେଖନ୍ତୁ ମାଆମାନେ କେତେ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା କରୁଥିଲେ। ସେମାନେ ବହୁତ ଭଲ ଗୀତ ବୋଲୁଥିଲେ, କିନ୍ତୁ ଜଷ୍ଟ ଟିକେ ଜାମ୍ ଥିଲା ତ ସାଉଣ୍ଡଟା ଭଲକି ରେକର୍ଡ଼ ହେଇପାରିଲାନି, ତ ମୁଁ ଗୀତ ମ୍ୟୁଟ୍ କରିଦେଇଛି। କିନ୍ତୁ ବହୁତ ଭଲ ଭାବରେ ପୂଜା କରିଥିଲେ। ରାଧା ମାଧବଙ୍କ ପୂଜା କରାଯାଏ ସାଧାରଣତଃ। ତ ଏଇଠି ଦେଖନ୍ତୁ ଏଇଠି ତୋରଣ ବିକା ହେଉଛି। ତୋରଣ ଏଇ ବର୍ଷର ଗୋଟିଏ ଥର କାର୍ତ୍ତିକ ମାସ ଶେଷରେ ତୋରଣ କରାଯାଇ ବିକା ହୁଏ। ଆକ୍ଚୁଆଲି ଭୋଗ ବି ମଧ୍ୟ କରାଯାଇକି ବଣ୍ଟା ଯାଇଥାଏ, କିନ୍ତୁ ଯେଉଁମାନେ ବହୁତ ଲୋକ ଆସିଲେ ତ ସମସ୍ତଙ୍କୁ ବାଣ୍ଟି ପାରିବେନି ନା, ତ ସେଇଠି ବିକାଯାଏ। ମୁଁ ଏଇଠୁ କିଛି ପ୍ରସାଦ କିଣିକି ନେଇଥିଲି ଏବଂ ବାଟରେ ଆସିଲା ବେଳେ ମନ୍ଦିର ପାଖରେ କାର୍ତ୍ତିକେଶ୍ୱର ହୋଇଥିଲେ, ତ ସେଠି ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିଥିଲି। ମୁଁ ଘରକୁ ଆସିସାରିବା ପରେ ଏଠି ବାଟଭୋଗ କରିଥିଲି। ତ ଏଠି ଭାଇନାଙ୍କୁ ଡକା ହେଇକି ବାଟଭୋଗ କରାଯାଉଛି। ବାଟଭୋଗ ସାଧାରଣତଃ ସବୁ ଦେବାଦେବୀଙ୍କ ପାଇଁ କରାଯାଇଥାଏ ଏବଂ ପୂଜାରେ କୌଣସି ଯଦି ତ୍ରୁଟି ଥାଏ କିମ୍ବା ଭୁଲ ହେଇଯାଇଥାଏ ତ କ୍ଷମା ପ୍ରାର୍ଥନା କରିବା ପାଇଁ ପୂଜା କରାଯାଇଥାଏ। ତ ଏଠି ବାଟଭୋଗ ମୋର ସରିବା ପରେ ତ ମୁଁ ଏଠି ରଙ୍ଗୋଲି ପକାଇବା ଷ୍ଟାର୍ଟ କରିଦେଇଥିଲି। ମାଁ ବୃନ୍ଦାବତୀଙ୍କର ଛବି ମୁଁ ଆଜି ରଙ୍ଗୋଲିରେ ବନାଉଅଛି। ତ ମୁଁ ପୁରା ପ୍ରଫେସନାଲ ରଙ୍ଗୋଲି ତ ମୋତେ ଆସେନି, କିନ୍ତୁ ଯାଇ ଯେମିତି ମୁଁ ରଙ୍ଗୋଲି ବନେଇଥିଲି। ତ ରଙ୍ଗୋଲି ସରିବା ପରେ ଆପଣମାନେ ନିଶ୍ଚିନ୍ତ ଦେଖିକି କମେଣ୍ଟ କରିବେ କେମିତି ଲାଗୁଛି ବୋଲି, ଆଉ ଆପଣ ଏଇ ଭିଡ଼ିଓଟିକୁ ଲାଇକ୍ କରିଦେବେ ଯଦି ଏଇ ରଙ୍ଗୋଲିଟା ବହୁତ ଭଲ ଲାଗୁଥିବ। ତ ଆପଣଙ୍କର ଏହି ଲାଇକ୍ ଆଉ କମେଣ୍ଟ ମୁଁ ଭାବିନେବି ଯେ ଆପଣଙ୍କର ଭଲ ପାଇବା ମୋ ପାଇଁ। ତ ଦେଖନ୍ତୁ ଏଠି ମୋ ରଙ୍ଗୋଲି ସରିଯାଇଛି, ଆଉ କେମିତି ଲାଗିଲା ଦେଖିକି ନିଶ୍ଚିନ୍ତ କମେଣ୍ଟ କରିବେ। ଆଶା କରୁଛି ବହୁତ ହି ଭଲରେ ଥିବେ ଆଉ ବହୁତ ହାପିରେ ଥିବେ। ଫ୍ରେଣ୍ଡସ୍, ଆଜି ମୋର ସୋମବାର ଓଷା, ଆଜି ବି କାର୍ତ୍ତିକ ମାସର ଲାଷ୍ଟ ସୋମବାର। ଆପଣ ତ ସକାଳୁ ଦେଖିସାରିବେଣି ମୁଁ ବହୁତ ହି ପୂଜାପୂଜି ଥିଲା, ତ ସରିଯାଇଛି ସକାଳର ପୂଜା। ଏବେ ମୁଁ ଇଭିନିଂର ଯାହା ପୂଜା କରିବି ତା ପ୍ରିପାରେସନ କରୁଛି। ତ ଚାରିଟା ବେଳେ ଯେଉଁ ମୁଁ ଭୋଗ କରିବି ତ ସେଥିପାଇଁ ମୁଁ ଏଠି କ୍ଷୀରି ବି ବସେଇ ଦେଇଛି, ତ ଆପଣଙ୍କୁ ମୁଁ ଦେଖେଇବି। ଫ୍ରେଣ୍ଡସ୍, ମୁଁ ଯେଉଁ ରଙ୍ଗୋଲି ବନେଇଛି ଆପଣମାନେ ତ ଦେଖିସାରିବେଣି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି କହିବେ। ଇଭିନିଂରେ ଯେଉଁ ପୂଜା କରିବି ତ ସେଥିପାଇଁ ମୁଁ କ୍ଷୀରି ବସେଇ ଦେଇଛି ଅଲରେଡ଼ି, ଖାଲି ପୁରୀ କରିବି, ପୁରୀ କ୍ଷୀରି କରିକି ଭୋଗ ଦେବି। ଆଉ କିଛି ଛୋଟ ଛୋଟ ପିଲା ଆସିବେ ସେମାନେ ଖାଇବା ପାଇଁ, କୁହାଯାଏ ଛୋଟ ପିଲାଙ୍କ ଦେହରେ ଭଗବାନ ଥାଆନ୍ତି, ତ ସେଥିପାଇଁ ଛୋଟ ପିଲାଙ୍କୁ ବି କିଛି ଓଷା କଲେ ଖାଇବାକୁ ଦିଅନ୍ତି, ଆଉ ଗାଈ ଗୋରୁ ପଶୁପକ୍ଷୀଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତି। ତ ଭିଡ଼ିଓର ଲାଷ୍ଟ ଯାଏ ରୁହନ୍ତୁ, ଦେଖନ୍ତୁ ଆଉ କେମିତି ଲାଗିଲା ଭିଡ଼ିଓଟି, ନିଶ୍ଚିନ୍ତ କମେଣ୍ଟ କରିବେ ଆଉ ଲାଇକ୍ କରିଦେବେ, ଯେଉଁମାନେ ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ମୁଁ ଯେଉଁ କ୍ଷୀରି ପାଇଁ କ୍ଷୀର ବସେଇଥିଲି ତ କ୍ଷୀର ଫୁଟିଲାଣି ଭଲ ଭାବରେ। ଫୁଟିଗଲା ପରେ ମୁଁ ଯେଉଁ ବତୁରା ଚାଉଳ ରଖିଛି, ବାସୁମତୀ ଚାଉଳ, ତ ଏଇଟା ଏଥିରେ ପକାଇକି କ୍ଷୀରି ବନେଇ ନେବା। ତ ଏବେ ଚାଲନ୍ତୁ ମୁଁ ଯିବି ପୁରୀ କରିବାର ପ୍ରିପାରେସନ କରିବି। ଏବେ କ୍ଷୀର ଭଲ ଭାବରେ ଫୁଟିଯିବା ପରେ ଏଠି ମୁଁ ଚାଉଳ ପକାଇ କ୍ଷୀରି ବସେଇ ନେଲି। ଏବେ ଆଉ କ୍ଷୀରିର କିଛି କରିବା ନାହିଁ, ସିଏ ତା'ର ଫୁଟିକି ରେଡ଼ି ହେଇଯିବ। ତ ଏଠି ଦେଖନ୍ତୁ ମୁଁ ଏଠି ପୁରୀ ଛାଣୁଛି। ମୁଁ ଏଠି ପୁରୀ କରିବା ଭିତରେ ମୋ ବୋଉ ସେପଟେ ଭାତ, ଡାଲମା, ଶାଗ, ଖଟା ସବୁ ଆରେଞ୍ଜମେଣ୍ଟ କରୁଛନ୍ତି। ଛୁଆମାନେ ଚାରିଟା ବେଳେ ଆସିବେ ଖାଇବା ପାଇଁ। ତ ଏଠି ଖାଲି ପ୍ରସାଦ ମୁଁ ଯାହା ଭୋଗ ଦେବି ତ ସେଇ ପ୍ରସାଦ ପୁରୀ କ୍ଷୀରି ମୁଁ ତିଆରି କରୁଛି। ଆପଣମାନେ ଦେଖୁଥିବେ ମୁଁ ଏଠି ପୁରୀ ବେଲୁଛି, ମୋତେ ପ୍ରପର୍ ସେପ୍ ଗୋଲ୍ ଜମା ବି ଆସେନି ବୋଲି, ଯାହା ଯେମିତି ଭାରତ ମାନଚିତ୍ର ଭଳିଆ କରିକି କରିନେବା କଥା ପୁରୀ।
ଏବେ ମୁଁ ପ୍ରାୟ ପୁରୀ କରିସାରିଲାଣି, ଆଉ ଏଠି ମୋର କ୍ଷୀରି ମଧ୍ୟ ରେଡ଼ି ହେଇଗଲାଣି। ତ ଏଠି ଦେଖନ୍ତୁ କ୍ଷୀରି, ତ ମୁଁ ଏଠି ଲାଷ୍ଟକୁ ଏଥିରେ କାଜୁ ଆଡ଼୍ କରିନେବି। ତ କେମିତି ହେଇଛି କ୍ଷୀରି ନିଶ୍ଚିନ୍ତ କମେଣ୍ଟ କରିବେ, ଆଉ ଏଇ ଭିଡ଼ିଓରେ ବହୁତ ସାରା କମେଣ୍ଟ କରିଦେବେ। ଆଉ ଏବେ ମୁଁ ଯାଉଛି ପୂଜା କରିବା ପାଇଁ। ତ ଏଇଠି ମୁଁ ପୂଜା କରିନି, ତା ପୂର୍ବରୁ ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ଛୋଟ କ୍ଲିପ୍ ଦେଖେଇ ନେଲି। ତ ଏଇଠି ମୁଁ ପୂଜା କରିବା ପାଇଁ ମୋତେ କମସେ କମ୍ ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିବ, ବହୁତ ସାରା ବହି ଥାଏ ତା'ର ପଢ଼ିବା ପାଇଁ। ତାପରେ ମୁଁ ପୂଜା କରିସାରିଲା ପରେ ବାରିଆଡ଼େ ଦିଅନ୍ତି, କ'ଣ ପାଇଁ ଦିଅନ୍ତି ରିଜିନ୍ ମୁଁ କିଛି ଜାଣିନି, କିନ୍ତୁ ବଡ଼ମାନେ ଯାହା କୁହନ୍ତି ସେବା କରିବା କଥା। ତ ତାପରେ ମୁଁ ଏଠି ଗୋମାତକୁ ଖାଇବାକୁ ଦେଇଥିଲି। ତ ଗୋମାତକୁ ଖାଇବାକୁ ଦେଇସାରିଲା ପରେ ତାପରେ ଘରକୁ ସବୁ କୁନି କୁନି ପିଲାମାନେ ମଧ୍ୟ ଆସିଯାଇଥିଲେ ଖାଇବା ପାଇଁ। ମୁଁ ବି ସକାଳୁ ପୁରା ଉପାସ ଥିଲି, ତ କୁନି କୁନି ପିଲାମାନେ ଖାଇସାରିବା ପରେ ମୁଁ ଖାଇଥାନ୍ତି, କିନ୍ତୁ ମୁଁ ତାଙ୍କରି ସାଙ୍ଗରେ ହିଁ ବସିକି ଖାଇଦେଇଥିଲି। ତ ଆଜି ତ ଦିନଯାକ ଆପଣ ଦେଖୁଥିବେ ପୁରା ବ୍ୟସ୍ତ, ପୁରା ଟାୟାର୍ଡ଼। ତ ମୁଁ ବୋଧେ ଏଇଠୁ ଏଇ ଭିଡ଼ିଓଟା କଣ୍ଟିନ୍ୟୁ କରିପାରିବିନି, ଏଇଠି ଏଇ ଭିଡ଼ିଓଟା ଏଣ୍ଡ କରିଦେବି। କେମିତି ଲାଗିଲା ନିଶ୍ଚିନ୍ତ ଏଇ ଭିଡ଼ିଓଟିକୁ କମେଣ୍ଟ କରିବେ, ଆଉ ନିଶ୍ଚିନ୍ତ ଲାଇକ୍ କରିଦେବେ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ହିଁ ମୋ ପାଇଁ ବହୁତ ସାରା ଭଲ ପାଇବା। ତ ଏଇଠି ପିଲାମାନେ ଖାଇସାରିବା ପରେ ସବୁ ଯାଉଛନ୍ତି, ତ ଖାଇସାରିବା ପରେ କିଛି ଦକ୍ଷିଣା ଦିଆଯାଏ ଯାହାକି ମାମା ଦେଉଛି। ଆଉ ଥରେ ବଡ଼ ବାଇଟିରେ।